ଖରା ବର୍ଷା ଶୀତ କାକରରେ ଖୋଲା ଆକାଶ ତଳେ ବିତୁଥିଲା ଜୀବନ। ତେବେ କେତେକ ସ୍ୱେଚ୍ଛାସେବୀଙ୍କ ସହଯୋଗରେ ଆଶ୍ରୟ ପାଇଛନ୍ତି ନିଃସହାୟ ଚୈତନ୍ୟ। ବହୁଦିନ ଧରି ଜଳେଶ୍ୱର ଷ୍ଟେସନରେ ରହି ଆସୁଥିଲେ ଚୈତନ୍ୟ। ବୟସ 57ରୁ ଉର୍ଦ୍ଧ୍ୱ ହେବ। ପିଲାଦିନରୁ ସେ ଦିବ୍ୟାଙ୍ଗ। ଠିକ୍ ଭାବେ ଚାଲିପାରନ୍ତି ନାହିଁ। ଆଖିକୁ ଠିକ୍ ସେ ବି ଦେଖାଯାଏ ନାହିଁ। ସ୍ତ୍ରୀ ପରଲୋକକୁ ଚାଲିଯିବା ପରେ ସେ ଏଠି ସେଠି ହନ୍ତସନ୍ତ ହୋଇ ଜଳେଶ୍ୱର ବଡ଼ବଜାର ପୋଲ ଉପରେ ଖୋଲା ଆକାଶ ତଳେ ଖରା ବର୍ଷା ସହି ଆସୁଥିଲେ। ଏହା ଦେଖି ଜଳେଶ୍ୱର ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ଭୋଳା ଭଣ୍ଡାରୀ ଅନ୍ନଦାତା ପରିବାରର ଉପଦେଷ୍ଟା କହ୍ନେୟାଲାଲ ଜାଜୁ, ଉପସଭାପତି ଗିରିଜାଶଙ୍କର ଦାସ, ଉଦ୍ୟୋକ୍ତା ମଣ୍ଟୁରଣା, ବିଶ୍ୱରଞ୍ଜନ ଦାସ, ସୁଜୟ କୁମାର ଦାସ, ସ୍ୱରୂପ କୁମାର ଦାସ, ବିଭୂତି ଭୋଇ, ସଂଯୁକ୍ତା ଭୋଇ, ଗୀତାରାଣୀ ଭୋଇ, ସୁଭଦ୍ରା ବେହେରା, ସସ୍ମିତା ଦାସ, ଲାଲି ଦିଦି ଓ ହରିଶଙ୍କର ପଣ୍ଡା ପ୍ରମୁଖ ଏହା ଦେଖି ସହି ନ ପାରି ଜିଆଇ ଏବଂ ପାଲ ଦ୍ୱାରା ଏକ କୁଡ଼ିଆ ନିର୍ମାଣ କରିଦେଇଛନ୍ତି।